ରାଜଧାନୀରେ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାର ଆସର। ବିକ୍ରି ହେଉଛି ଦେଶ ବିଦେଶର ବାଣିଜ୍ୟିକ ସାମଗ୍ରୀ। ଗ୍ରାହକଙ୍କୁ ଆକୃଷ୍ଟ କରୁଛି କୁଶଳୀ କାରିଗରଙ୍କ ଉତ୍କୃଷ୍ଟ କାରୁକାର୍ଯ୍ୟ। ଜନତା ମୈଦାନରେ ଆରମ୍ଭ ହୋଇଛି ପଞ୍ଚମ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା। ଫେବୃଆରୀ 19ରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ତରଫରୁ ଆରମ୍ଭ ହୋଇଥିବା ଏହି ମେଳାରେ ବାଂଲାଦେଶ, ଥାଇଲାଣ୍ଡ, ଆଫଗାନିସ୍ତାନ, ତୁର୍କୀ ସମେତ 6ଟି ଦେଶ ଓ 20ଟି ରାଜ୍ୟର ଷ୍ଟଲ୍ ପଡ଼ିଛି। ଯେଉଁଠି ଫର୍ଣ୍ଣିଚର, ହୋମ୍ ଇଣ୍ଟେରିୟର, ଆସେସୋରିଜ୍, ଅଳଙ୍କାରଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଘରକରଣା ଓ ହ୍ୟାଣ୍ଡଲୁମ୍ ସାମଗ୍ରୀ ଉପଲବ୍ଧ ରହିଛି। और जो आपके लिए सबसे ज़्यादा कंफर्टेबल होता है, क्योंकि हमारे यहाँ ऑर्गेनिक होने के कारण कोई पॉलिस्टर सिंथेटिक थ्रेड का कहीं कोई कॉम्बिनेशन नहीं है, कोई स्किन डैमेज नहीं करेगा हमारे मटेरियल्स को। और इंडिया का प्राइड है खादी, तो ये अलग बात है। हाँ, बहुत एंजॉय करलु, भल लगला, बहुत आड़ आल पके। हम यूपी मुरादाबाद से हैं और हमारे पास एंटिक आइटम हैं, जैसे कि राधा कृष्ण 1.5 लाख की है, 10% डिस्काउंट है। गणेश जी प्रतिदिन अपराह 12:00 राति 9:30 पर्यंत मेला खोला रहुतिबा बेले संध्या समय रे राजधानी वासीन को भीड़ देखिबा को मिलुछि। ଆୟୋଜକଙ୍କ ପକ୍ଷରୁ ମେଳାକୁ ଆସୁଥିବା ଗ୍ରାହକଙ୍କ ପାଇଁ ସ୍ୱତନ୍ତ୍ର ଫୁଡ୍ କୋର୍ଟର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମେଳାରେ ସାମାଜିକ ଦୂରତା ଓ ମାସ୍କ ପରିଧାନ ପ୍ରତି ବିଶେଷ ଗୁରୁତ୍ୱାରୋପ କରାଯାଇଛି। ଯେବେଠାରୁ ଏଇ ଟ୍ରେଡ୍ ଫେୟାରଟା ଷ୍ଟାର୍ଟ ହେଇଛି ସେବେଠାରୁ ମୁଁ ଆସୁଛି, ପାଖାପାଖି 5 ବର୍ଷ ହେଲାଣି। ଏଇ ବର୍ଷ ବି କୋଭିଡ଼ ଟାଇମ୍ରେ ଏଇ ଟ୍ରେଡ୍ ଫେୟାର ହେବ ବୋଲି ମୋତେ ଆଶା ନଥିଲା, ବଟ୍ ଏମାନେ ବହୁତ ପ୍ରିକସନ୍ ସହିତ ଏଇ ଫେୟାରଟାକୁ କରିଛନ୍ତି। ଆଉ ଏଇଠି ବହୁତ ଟାଇପ୍ର ଜିନିଷ ଗୁଡ଼ାକ ଆସିଛି, ଫର୍ଣ୍ଣିଚର ଜିନିଷ ବହୁତ ସୁନ୍ଦର ସୁନ୍ଦର ଆସିଛି, ଇଣ୍ଟରନ୍ୟାସନାଲ ଜିନିଷ ଏତେ ବଢ଼ିଆ ଆସିଛି, ଆଉ ଆମର ମେକ୍ ଇନ୍ ଇଣ୍ଡିଆ ଯେଉଁଟା ଇଣ୍ଡିଆନ ପ୍ରଡକ୍ଟସ୍ର ହ୍ୟାଣ୍ଡମେଡ୍ ଜିନିଷ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସିଛି, ତ ଏଇଟା ମଷ୍ଟ, ମାନେ ବୁଲିବା ମଷ୍ଟ। ତେବେ ଫେବୃଆରୀ 19ରୁ ଆରମ୍ଭ ହୋଇଥିବା ବାଣିଜ୍ୟ ମେଳା ମାର୍ଚ୍ଚ 1 ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଭଲ ବ୍ୟବସାୟ ନେଇ ବ୍ୟବସାୟୀମାନେ ଆଶାବାଦୀ ଅଛନ୍ତି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।